ଦେଖନ୍ତୁ ଏଇ ପଥରଟି ବର୍ତ୍ତମାନ ମୁଁ ଶୁଭେନ୍ଦୁ ସାଙ୍ଗରେ ଅଛି। ବର୍ତ୍ତମାନ ଏଇଟା ମାର୍କଣ୍ଡ ପୋଖରୀ। ତ ଏ ଯେଉଁ ରାମ ସେତୁବନ୍ଧର ଯେଉଁ ପଥରଟି ଦୁଷ୍ପ୍ରାପ୍ୟ ବିରଳ ପଥର ଯେଉଁ ମିଳିଛି ସେଇଟା ବର୍ତ୍ତମାନ ଆମେ ପୁଣି ପାଣିରେ ଛାଡ଼ୁଛୁ। ଆପଣମାନେ ଦେଖନ୍ତୁ ଏଠି ବହୁତ ଖସଡ଼ା ହେଇଛି, ତଥାପି ମାନେ ମୁଁ ଅତି ସତର୍କପୂର୍ଣ୍ଣରେ ମୁଁ ଯିବାକୁ ପଡ଼ୁଛି। ବର୍ତ୍ତମାନ ମୁଁ ଛାଡ଼ିଲି ପଥରଟି, ଦେଖନ୍ତୁ ପଥରଟି ପୁରା ଭାସୁଛି ଏବଂ ତା ଦେହରୁ ଗୋଟେ ପ୍ରକାର କିରଣ ଟାଇପ୍ର ବାହାରୁଛି ଚାରିପଟୁ। ଆପଣ ଯଦି ଜୁମ୍ କରିକି ଦେଖିବେ, ମୁଁ ମୋର ବନ୍ଧୁ କ୍ୟାମେରାମ୍ୟାନ୍ଙ୍କୁ ଅନୁରୋଧ କରୁଛି ସେ ଟିକେ ପାଖକୁ ଆସିକି ତାକୁ ଜୁମ୍ କରିକି ଦେଖିବେ ଯେ ଦେଖନ୍ତୁ ତା ଚାରିପଟେ ଗୋଟେ ବଳୟ ସୃଷ୍ଟି କିପରି ହେଉଛି। ମାନେ ଏଇ ସେଇ ରାମ ସେତୁ ପଥର, ମାନେ ଯେଉଁଟା ତୃତୀୟ ଯୁଗରେ ଯେଉଁ ସେତୁବନ୍ଧ ହେଇଥିଲା, ଯେଉଁ ଲଙ୍କାକୁ ଯାଇଥିଲା, ତ ସେଇ ପଥର ବି ଅନୁମାନ କରାଯାଉଛି। ଦେଖନ୍ତୁ ବର୍ତ୍ତମାନ ତାକୁ ବୁଡ଼େଇଲେ ମଧ୍ୟ ସେ ବୁଡ଼ୁନି, ପୁଣି ଭାସୁଛି। ଦେଖନ୍ତୁ ପୁଣି ବୁଡ଼ିବାକୁ ଯେତେ ବୁଡ଼ିବାକୁ ଚେଷ୍ଟା କଲେ ମଧ୍ୟ ସେ ବୁଡ଼ୁନି। କାଲି ଆମେ ଯେଉଁ ବିସର୍ଜନ କରିବାକୁ ଯାଇଥିଲୁ ସମୁଦ୍ର କୂଳକୁ, ତ ଯେତେବେଳେ ବିସର୍ଜନ ହେଲା ସେତେବେଳେ ଇଏ ଆମର ଜଗନ ଏଗନା ସିଏ ଅଟୋ ଡ୍ରାଇଭର, ଅଟୋ ଚଲାନ୍ତି, ତାଙ୍କ ଘର ମାଟି ଚୋଟା ଲେନ୍ ନମ୍ବର 5। ବର୍ତ୍ତମାନ ଏଇ ଯେଉଁ ପଥରଟି ସିଏ ମୋତେ ଦେଖେଇଲେ, ତାହେଲେ ଏଇ ପଥରଟି ପାଣିରେ ଭାସୁଛି। ଯେତେବେଳେ ଆମେ ସମୁଦ୍ରରେ ଦେଖିଲୁ ଏଇ ତା ଭାସୁଛି ଏଇ ପଥରଟା, ଆମେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏଇଟା ହେଲା ମାର୍କଣ୍ଡ ପୋଖରୀ। ବର୍ତ୍ତମାନ ମାର୍କଣ୍ଡ ପୋଖରୀ କୂଳରେ ଆମେ ବର୍ଷା ହେଉଛି, ଆମେ ବର୍ଷାକୁ ଖାତିର ନ କରିକି ଆମେ ଏହାକୁ ପରୀକ୍ଷା କରିବା ପାଇଁ ପୁଣି ଆଉ ଥରେ ପାଣିରେ ପକେଇଲୁ, ତ ପାଣିରେ ଏଇଟା ଭାସିଲା। ଜଗନ କେମିତି ତୁମକୁ ଏଇଟା ପାଇଲ କେମିତି କଥା? ଆଜ୍ଞା ମୁଁ ଆପଣଙ୍କ ବେଲେ ଯାଇଥିଲି ଯେଉଁ ବିଶ୍ରାମ କରିବା ପାଇଁ, ସେଠି ଦେଖିଲା ସବୁ ଲହଡ଼ାରେ ମାଡ଼ ହେଉଥିଲା, ଏଇ ପଥରଟା ଲହଡ଼ା ମାଡ଼ ହେଉଥିଲା। ଏ ମୁଁ ଭାବିଲି ଏଇଟା ଭାସୁଛି କି ଇଏରେ, ମୁଁ ଆଣିକି ସମ୍ଭାଇଙ୍କି ଦେଲି ବୋଲି ଭାଇ, କାହିଁକିନା ଭାଇ ତ ଆମର ଜଗନ୍ନାଥ ପୂଜକ, ଆଉ ଭାଇଙ୍କି ମୁଁ ଆଣିଦେଲି ବୋଲି ଭାଇ ପଥରଟା କ'ଣ କିମ୍ବଦନ୍ତୀ କ'ଣ ଅଛି ଏଇ ପଥର ଭିତରେ, ଏ ପଥରଟା କ'ଣ ପାଇଁ ଭାସୁଛି ଭାଇ ଦେଖିଲେ। ଏଇ ପଥରଟା ଯେଉଁ ଆମର ଯେଉଁ ପୌରାଣିକ ଅଛି ତୃତୀୟ ଯୁଗରେ, ଯେଉଁ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ କରିଥିଲେ ସେତେବେଳେ କିଛି ପଥର ଏମିତି ଭାସମାନ ଏଠାରେ ଥିଲା, ଏଠାରେ ପୁରାଣର ଏଠି ବହୁତ ଏଥିରେ କୁହାଯାଇଛି। କିନ୍ତୁ ଆଜିକାଲି ଦୁନିଆରେ ଆମେ ଯେଉଁ ପଥରଟି ଯେଉଁ ଏଇଟା ଗୋଟେ ବିରଳ ଆଉ ଦୁଷ୍ପ୍ରାପ୍ୟ ପଥର କହିଲେ ଅତ୍ୟୁକ୍ତି ହେବନି, ଆମେ ଯେ ଏଇ ପଥରଟା ପାଇଛୁ ଏ ପଥରକୁ ବର୍ତ୍ତମାନ ବିଜ୍ଞାନଗାରକୁ ପଠାଯାଉ। ବର୍ତ୍ତମାନ ଏଇ ପଥର ଦେହରେ କ'ଣ ଆଉ ଅଛି ଜିନିଷ ଏକୁ ଟେଷ୍ଟ କରାଯାଉ, ଆଉ ଏଇଟା ଯେଉଁ ପିଲାଟି ପାଇଛି ତାକୁ ୟାର ପ୍ରକୃତ ମୂଲ୍ୟ ଦେଇ ଏଇଟା ଇଏ ରଖାଯାଉ, କାରଣ ସିଏ ଏହାର ପାଇବା ସନ୍ଧାନକାରୀ ସିଏ, ଆଉ ସିଏ ଏତେ ଭକ୍ତ, କାରଣ ଭକ୍ତ ନହେଲେ କେବେ ଏଇ ରାମ ରାମ ଶ୍ରୀରାମଙ୍କର ସେତୁ ଯେଉଁ ପଥରଟି ଜମା ମିଳେନି। ବର୍ତ୍ତମାନ ଏଇଟା ତାଙ୍କ ପାଖରେ ବର୍ତ୍ତମାନ ଅଛି। ବର୍ତ୍ତମାନ ମୁଁ ଗଣମାଧ୍ୟମକୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମାଟିଆପଡ଼ା ଲେନ୍ ନମ୍ବର 5 ଆଉକୁ ଯାଇ ଯୋଗମାୟା କଲୋନୀ, ତମ ନାଁ ଭଲ ନାଁ କୁହ? ଶୁଭେନ୍ଦୁ କୁମାର ଜାଲି। ଶୁଭେନ୍ଦୁ କୁମାର ଜାଲି, ତ ସେଠି ଆପଣ ପହଞ୍ଚନ୍ତୁ, ସେଠି ଶୁଭେନ୍ଦୁ ବର୍ତ୍ତମାନ ଏଇ ପଥରଟି ତମେ ଘରେ ରଖିବ। କ'ଣ କରିବ ଏଇ ପଥରକୁ ନେଇକି ଭାବୁଛ? ଏଇଟା ପୂଜା କରିବି ବୋଲି ଭାବୁଛି। ହଁ, ଏଇଟା ସେ ପୂଜା କରିବି ଭାବୁଛନ୍ତି, କିନ୍ତୁ ଏଥିରେ ଆପଣଙ୍କର ଯଦି ଜୁମ୍ କରିକିରି ଦେଖିବେ ତ ଏଥିରେ ହନୁମାନଙ୍କର ପ୍ରତିକୃତି ବି ଅଛି, ତ ଏଇଟା ଗୋଟେ ନିଶ୍ଚିତ ପକ୍ଷେ କୁହାଯିବ ଗୋଟେ ଆଧ୍ୟାତ୍ମିକ, ତା'ର ଗୋଟେ ସ୍ପର୍ଶ ୟା ଦେହରେ ସ୍ପନ୍ଦନ ଗୋଟେ ଅଛି, ମାନେ ଛୁଇଁଲେ ମଧ୍ୟ ଶିହିରଣ ଖେଳିଯାଉଛି ଏଭଳି ଏଇ ପଥର ଦିହରେ ଅଛି। ଜୟ ଜଗନ୍ନାଥ।